ଗୋରଖପୁରରେ ମକର ସଂକ୍ରାନ୍ତି ମେଳାର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସମସ୍ତ ପ୍ରସ୍ତୁତି ଡିସେମ୍ବର 15 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମେଳା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ମହିଳା ପୁଲିସ୍ ନିୟୋଜିତ କରାଯିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଳାରେ ଏକ କ୍ୟାମ୍ପ ସହ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବସ୍ ମଧ୍ୟ ଚାଲିବ। ମେଳାରେ ପର୍ଯ୍ୟାପ୍ତ ସଂଖ୍ୟାରେ ସିସିଟିଭି ଲଗାଇବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆବର୍ଷ ପ୍ରଥମ ଦିନରୁ ହିଁ ଗୋରଖନାଥ ମନ୍ଦିରରେ ଭିଡ଼ ହୋଇଥାଏ। ମକର ସଂକ୍ରାନ୍ତି ମେଳାରେ ନେପାଳ ଏବଂ ବିହାରରୁ ବିପୁଳ ସଂଖ୍ୟାରେ ଶ୍ରଦ୍ଧାଳୁ ଖେଚୁଡ଼ି ଭୋଗ ଲଗାଇବାକୁ ଆସିଥାନ୍ତି। ସମସ୍ତ ଶ୍ରଦ୍ଧାଳୁ ଯେମିତି ବ୍ୟବସ୍ଥିତ ଢଙ୍ଗରେ ଭୋଗ ଲଗାଇବେ ସେଥିପାଇଁ ପ୍ରସ୍ତୁତି ସଠିକ୍ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।